ସକାଳୁ ଚାଲି ଚାଲିଛି। ଏଇ ଜଣେ ପୋଡ଼ି ହେଇଛନ୍ତି ତାଙ୍କୁ ଟିକେ ଚା ବିସ୍କୁଟ ଦେବି ଖାଇବା ପାଇଁ। ବୁଢ଼ୀ ମଣିଷ ଆସ। କୁଆଡ଼େ ଗଲେ? କୁଆଡ଼େ ଗଲେ? ଓହୋ ଏ ପିଅ ତାଙ୍କୁ ଡାକ ସେ ପିଇବେ। ଦେ ବିସ୍କୁଟ ହବା ଦେଲୁ। ବାଟ ତମ ବାବୁଙ୍କ ନାଇଁ ତମେ ଚା ପିଇ ଦିଅ। ଯାଇଥିଲି କହିଲା ବେଣ୍ଡିସ୍ ହେଇକି ଯାଉଛ ତମ ଗୋରାଇ ମେଡ଼ିକାଲରେ ଫିଟେଇବ। ଫିଟେଇଲି ଆଉ ଥରେ ଯିବା କଥା କହିଲେ ଯେଉଁ ଆସିକି ଦେଖା କରିବ ବୋଲି କହିଥିଲେ ଆଉ ଯାଇନି। ସେଇ ଟାଇମ୍ରେ ଚା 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 ଖା ଚା ଖା ବାଁତରେ ଖା ଚାଟା ସେଠି ରହୁଛି ଖା। ସକାଳୁ କେଉଁଥିରେ ଆସିଲେ? ଆସିକି ଆମେ ମୁଗୁପାଳ କଳ ଘର ପାଖରେ ଅଛୁ। ସେ ଶୁଖି ଯାଇଛି କୁଣ୍ଡେଇ ହଉଛି। କୁଣ୍ଡା ନା କୁଣ୍ଡା ନା କଣ ହେଇଛି ଟିକେ ଦେଖିବା ଆପଣ। ଦେଖିଆ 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 ଝିଅ ଆଡମିସନରେ ରହିଲେ ଦେଖିବା କଣ ହେଇଛି। ମଲମ ଦେଇ ଭଲ କରିବେ। ଓହୋ ଇହାରି ଚମଡ଼ା ନେଇକି ବେକରେ ନଗେଇଲେ ଆଉ ଇହାରି ଚମଡ଼ା ନେଇକି ଚାଲି ପାରୁନି ଓହୋ ରଖିଦିଅ ରଖିଦିଅ। ସେ ଟାଉନରେ ମା ମଲମ ଯୋଉ ବଡ ମା ମଲମ ଚା ଦେବେ ଖା ଚା ଖା ଚା ଖା ଭଲ ହେଇଯିବ। ଚା ଖା। ଟାଉନରେ ଥିଲି ମା 1.5 ମାସ। ଟାଉନରେ ଏଇ ପିଠି ଛାତି ସବୁ ଚମଡ଼ା ପିଠି ଛେଲିକି ଗୋଟି ପୁଣି କେମିତି ପଡ଼ିଗଲେ? ପିଠି ଛାତି ବି ପଡ଼ିଯାଇଛି। କେମିତି ଖରା ମାସରେ କେମିତି ଗଲେ? ଖରା ମାସରେ ଭାତ ଦିଟା ରାନ୍ଧୁଥିଲି ପଦା ଚୁଲି ଆଉ ଘାଉ ଘାଉ ପବନ ଲୁଗାଟା ପିନ୍ଧିଥିଲି ସିପନ ଲୁଗାଟା କାଠରେ କିରାସିନ ଟିକେ ଢାଳି ଦେଲା ବେଳକୁ ଲୁଗାରେ କେତେବେଳେ ଟିକେ କିରାସିନ ଆଉ ଲୁଗା ଖୋଲି ଦେଇଛି ଆଙ୍ଗୁଠି ତାର ଦୁଇଟା ପୋଡ଼ିଗଲା ଆଉ ବିଲା ସାୟା ଖୋଲି ପାରିନି। ଚୁଟି ପୋଡ଼ିଗଲା ଚୁଟି ଫେରି ଅଠା ଛଡ଼େଇ ପାରିନି ଜଟ ହେଇଗଲା କାଟିଦେନି। ଆଉ କ'ଣ କରିବ? କ'ଣ କରିବ ପରିସ୍ଥିତି ମା ଯେତେବେଳେ ଆସେ ସେମିତି ଆସେ। ମୁଁ ଖାଇପାରୁଛି ନା କ'ଣ ଏଇ ବାଁ ହାତରେ ଭାତ ଦେଲା ଏ ହାତ ବା ଏଇ ଯେଉଁ ସିଲେଇ ହେଇଛି ଏ ହାତ ସିଧା ହଉ ତୁମେ ଥାଉ ସେ ତୁମେ ଖା ତୁମେ ଖା ସେ ଥାଉ ତୁମେ ଖା। ସେ କୁଆଡ଼େ ଗଲେ ତାଙ୍କୁ ଡାକିଲି ମାମା ଚା ପିଇବେ ଥଣ୍ଡା ହେଇଯିବ। ୟାକୁ ଡାକ୍ତର ନିହାତି ସହଯୋଗ କରିବା କଥା ନୁହେଁ କି? ତମେ ପୁଣି କଟକ ଯିବ ପୁଣି ଥରେ ଦେଖେଇବ। ମେଡ଼ିସିନ ଦେଖେଇବ। କୋଉ ମେଡ଼ିକାଲ ଯାଇଥିଲ? ପ୍ଲାଷ୍ଟିକ ସର୍ଜରୀ କଟକ କଟକ ଯାଇଥିଲ? କଟକ ପ୍ଲାଷ୍ଟିକ ସର୍ଜରୀ। ତାପରେ ଟାଉନ ବି ଯାଇଥିଲୁ ଟାଉନ 1.5 ମାସ ଆଚ୍ଛା ଖାଇଦିଅନ୍ତୁ। କ'ଣ କରିବ ଭଗବାନ ଯେତେବେଳେ ମା ଯେତେବେଳେ ଯାଉ ଦଣ୍ଡ ଦେବ ଗରିବକୁ ତ ବହୁତ ଦଣ୍ଡେ ନା କାହିଁକିନା ସେ ସହି ଅଧିକ ସହିବ ବୋଲି ତାଙ୍କୁ ମେଡ଼ିକାଲ ନେଇକି ଯାଉଛ ନା ନାଇଁ? ମେଡ଼ିକାଲ ପା ଏଇ ଡକେଇଛନ୍ତି ଏଇଟା ଅପରେସନ୍ ହେଇଛି ହାତଟା ଆଉ ସେଇଟା ଏଇ ଡକେଇଛନ୍ତି ପୁଣି ଯିମୁ। କ'ଣ କରିବ? କେବେ ଯାଉଛ? ଏ ଜରିରେ କ'ଣ ଚାଉଳ ନେଉଛ? ଆଜ୍ଞା ଗରିବକୁ ମୁଁ ଚାଉଳ ଦେବି। କ'ଣ କରିମି ଆଜ୍ଞା ବହୁତ ପଇସା ମାମା ଅଛି ବି ତ ଟଙ୍କା 1500 ଦେଲେ କ'ଣ ଆଜ୍ଞା ଗାଡ଼ି ଭଡ଼ା ତ ମିଛ କଥା କହି କ'ଣ ନା ଗାଡ଼ି ଭଡ଼ା ବି ହଁ ମୁଁ ଦେଖୁଛି। ବସରେ ଯେଉଁ ଆଗରେ ଡ୍ରାଇଭର ପାଖରେ ଯେଉଁ ବସ ନା ସିଟ୍ ସେଇଠି କହିବ ମୁଁ ଅକ୍ଷମ ଲୋକ ତମର କିଏ ଅଛନ୍ତି ନା ଆଉ ଛୁଆ? କେହି ନାହାନ୍ତି ଖାଲି ଝିଅଟେ ଆଜ୍ଞା ଗୋଟେ ଝିଅ ପାଠ ପଢ଼ୁଛି ଆଉ ତମେ ପଢ଼ିଛି ମୁଁ ନା ସେ ଆଉ କହିବ ଯେ ଆମେ ଅକ୍ଷମ ପଇସା କେଉଁଠୁ ଆଣିବୁ ସେଇ ସିଟ୍ ସେ ଦେବ ମାଗଣା ସେଟା ଲେଖା ହେଇନି ନା ସବୁଠି। ସ୍ୱାସ୍ଥ୍ୟ କାର୍ଡ଼ ଅଛି? ଆଜ୍ଞା ସ୍ୱାସ୍ଥ୍ୟ କାର୍ଡ଼ ଅଛି ସେଟା ଖୋର୍ଦ୍ଧା ମେଡ଼ିକାଲରେ ସେଟା କ'ଣ ସ୍ୱାସ୍ଥ୍ୟ କାର୍ଡ଼ କାମ କରିବ? ଆଜ୍ଞା ଖୋର୍ଦ୍ଧାରେ ହଁ ପୁରୀ ପାଖାପାଖି ସେଇ ମେଡ଼ିକାଲରେ କାମ କରିବ। ଟାଙ୍ଗୀ ପାଖରେ ସ୍ୱାସ୍ଥ୍ୟ କାର୍ଡ଼ କାମ କରୁଛି। ଟାଙ୍ଗୀରେ ଗୋଟେ ମେଡ଼ିକାଲ ଅଛି ହଁ ଟାଙ୍ଗୀ ଆଗକୁ ସେଇ ଯେଉଁ ମେଡ଼ିକାଲ କଲେଜରେ ଯେଉଁ ମେଡ଼ିକାଲ ହେଇଛି ସେଇଠି ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ହେଉଛି ସେଇଠିକି ନେଇଯାଆନ୍ତି। ସିକ୍ୟୁରିଟି ମାଗୁଛନ୍ତି ବା ଆଜ୍ଞା ସିକ୍ୟୁରିଟି ଦିଅ ସିକ୍ୟୁରିଟି କେଉଁଠୁ ଆଣିବ ସେ ଲୋକ? ସିକ୍ୟୁରିଟି ଯିଏ ମାଗିବ କହିବ ବାପାରେ ମୁଁ ଦେବି କେଉଁଠୁ ଆଣିବି ଲୋକ ବୁଝୁନାହାନ୍ତି ମୋତେ ଗୋଟେ ଲେଖିଦିଅ ହେଲା କାହିଁ କାହା ସାଙ୍ଗରେ କ'ଣ କରିବି ବୁଢ଼ା ମଣିଷ ବାବା ମୁଁ ବୁଢ଼ା ମଣିଷ ମୋତେ କେହି ପସନ୍ଦ କରୁନାହାନ୍ତି କହୁଛନ୍ତି ନା ମିଛ ମୋତେ ଗୋଟେ ଲେଖିଦିଅ ସେ ଲେଖିଦେଲେ ତାଙ୍କ ପଳେଇବ ଏକାଥରେ ଚାକିରି ପଳେଇବ ଟାଙ୍ଗି ଯାଇନ
କପିଳାସ ତ ଟାଙ୍ଗି ଆଗରେ ଗୋଟେ କଲେଜରେ ଯେଉଁ ମେଡ଼ିକାଲଟା ହେଇଛି ସେଇଠି ସ୍ୱାସ୍ଥ୍ୟ କାର୍ଡ଼ ସବୁ ସୁବିଧା ସବୁ ହାଫ୍ରେ ହେଉଛି ସେଇଠି ଚାଲିଲେଣି ଲୋକଟା ସବୁ ହାଫ୍ ପୁରା ମାନେ ପୋଡ଼ି ଯାଇଛନ୍ତି ନିଆଁ ଲାଗି ପୁରା ପୋଡ଼ି ଯାଇଛନ୍ତି ଆଉ। ପୋଡ଼ି ଯାଇଛନ୍ତି ହାୱା ଦଉଥିଲା ପଦାରେ ରାନ୍ଧୁଥିଲା ଆଉ ଜଙ୍ଗମଗ କିଛି ନିଆଁ ନାହିଁ। ଲାଗି ଯାଇଛି ଆଉ ଖରା ଦିନରୁ ହେଲା ଦେଖଉଥିଲେ ଜଙ୍ଗ ଓହୋ ସେ ଜଙ୍ଗ ବି ସେଇଆ ଓହୋ ଗୋଟା ପୁଣି ଓହୋ ଶୁଣିକି ଆସିଲି ଦେଖିବାକୁ ଗରିବକୁ ଭଗବାନ ଦଣ୍ଡିଲେ ଏମିତି ଦଣ୍ଡେ ଆଉ କେବେକା ଘଟଣା ହେଲାଣି? ଏଟା ମାର୍ଚ୍ଚ ମାସ ଖରା ମାସ ପକଉଛି ବହୁତ କଷ୍ଟ ସହିଥିବେ ସେ ଖରା 4 ବର୍ଷ ସିଲ୍କି ଲୁଗା ପିନ୍ଧୁଥିଲେ ଦିନରୁ ହେଲାଣି ବି ଶୁଖି ନାହିଁ ଆରେ ପୁରା ତାଙ୍କର ପୋଡ଼ି ଯାଇଛି ବା ପୁରା ପୋଡ଼ି ଯାଇଛି ଦେଖୁନା ପୁରା ଦେଖ ଏଇଠି ଆସ ଖୋଜ ଦେଖ ତାଙ୍କର ପୁରା ପୋଡ଼ି ଯାଇଛି ପୁରା ପୁରା ଗୋଡ଼ରୁ ନା ଦେଖା ନା ଦେଖେଇବ ପିଠି